ଆମେ ପ୍ରଥମ ଶ୍ରେଣୀ ସରସ୍ୱତୀ ସଂସ୍କୃତ ଭାଷା ସୋପାନମ୍ ବହିର ବିଦ୍ୟାଳୟ ଓ ଗୃହୋପକରଣୀ ବିଷୟଟି ପଢ଼ିବା। ପ୍ରଥମେ ବିଦ୍ୟାଳୟ ବିଷୟଟି ପଢ଼ିବା। ବିଦ୍ୟାଳୟର ଅର୍ଥ ହେଲା ବିଦ୍ୟାଳୟ। ଆଚାର୍ଯ୍ୟର ଅର୍ଥ ହେଲା ଗୁରୁଜୀ। ସେପରି ଆଚାର୍ଯ୍ୟା ଗୁରୁମା। କୃଷ୍ଣଫଲକମ୍ କଳାପଟା, ମାର୍ଜନୀ ଡଷ୍ଟର, ତନୁଶିଲା ସ୍ଲେଟ୍, ସୁଧାଖଣ୍ଡମ୍ ଚକ୍, ଫଲକାସନମ୍ ବେଞ୍ଚ, ଲେଖପୀଠମ୍ ଡେସ୍କ, ପୁସ୍ତକମ୍ ବହି, ଅଭ୍ୟାସ ପୁସ୍ତିକା ଖାତା, ଲେଖନୀ କଲମ, ଅଙ୍କନୀ ପେନ୍ସିଲ୍, ମାପିକା ସ୍କେଲ୍, ମାର୍ଜକଃ ରବର। ଆମେ ବିଦ୍ୟାଳୟ ବିଷୟଟି ଜାଣିଲେ। ଏବେ ଗୃହ ଉପକରଣୀ ବିଷୟଟି ପଢ଼ିବା। ଗୃହ ଉପକରଣୀ ଅର୍ଥ ହେଲା ଘରର ଆସବାବପତ୍ର। ଆସନ୍ଦଃ ଚେୟାର। ସେପରି ଉତ୍ପୀଠିକା ଟେବୁଲ, ସୁଖାସନମ୍ ସୋଫା, ଚାୟ ଫଲକମ୍ ଟିପୟ, ପର୍ଯ୍ୟଙ୍କଃ ପଲଙ୍କ, ଲୌହ ମଞ୍ଜୁଷା ଲୁହା ଆଲମାରି, ପେଟିକା ପେଡ଼ି, ଶୃଙ୍ଗାର ଫଲକମ୍ ଡ୍ରେସିଂ ଟେବୁଲ। ଏବେ ଗୃହୋପକରଣୀ ବିଷୟଟି ଜାଣିଲେ। ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାନ୍ତୁ। ଏଇଭଳି ନୂଆ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଅନୁପମା କ୍ଲାସେସ୍କୁ ସବସ୍କ୍ରାଇବ୍ କରନ୍ତୁ।